ରାଜନୀ ଆନା ରାଜନୀ ଆନା, ଗୋଟେ ସୁନ୍ଦରୀ ହାଇଁଟେ ମୋ ଆଡକୁ ହାଇଁ ହାଇଁ ହେଇକି ଆଉଛି। ଇଏ ତ ସଞ୍ଜୁ ଘରକୁ ଯାଏ। ମ୍ୟାଡାମ କାକୁ ଖୋଜୁଥିଲେ କି, କୁଆଡେ ଯିବେ? ନାଇଁ ମାନେ ସେ ଜଣେ ଅଟୋ ଡ୍ରାଇଭର। ଓ ସେ କିଏ ଆମେ କେମିତି ଜାଣିବୁ? ତମକୁ ଡିଟେଲ୍ସ କହିବାକୁ ପଡିବ ନା, ତାର କ୍ୱାଲର କାଣ, ତାର ଷ୍ଟ୍ରକ୍ଚର କାଣ, ତାର ରଙ୍ଗ ଢଙ୍ଗ ସବୁ କହିବାକୁ ପଡିବ ନା। ନହେଲେ ତ ଏଠି ଦଶଟା ଅଟୋ ନା, ଦଶଟା ଅଟୋ ର ଦଶଟା ଡ୍ରାଇଭର, ଆମେ ଏମିତି କେମିତି ଜାଣିବୁ ତମେ କାହାକୁ ଖର୍ଚ୍ଚ? ସିଏ ଅଟୋ ଚଲାନ୍ତି। ଆପା ଆମେ କଣ ଉଡ଼େ ଯାଇ ଚଲାଉଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି। ଆପା ଆମେ କଣ ପ୍ୟାଣ୍ଟ ଉପରେ ଚୁଆଟି ପିନ୍ଧିକି ସୁପରମ୍ୟାନ ଅଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ଆମା ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆପା ରଜନୀକାନ୍ତ ଠୁ ଏଠି ହ୍ୟାଣ୍ଡସମ୍ ଆଉ କିଏ ମ? ଓ ସଞ୍ଜୁ, ଇଏ ସଞ୍ଜୁ କଥା କହୁଛନ୍ତି କ୍ୟା? ସଞ୍ଜୁ ସେ ଏଠି ମିଳିବ, ହେଇ ତ ଆଇଲାଣି। ଆରେ ତମେ ଏଠି? ମୋର ଟିକେ ଦୂରକୁ ଯିବାର ଅଛି, ଆଉ ମୋର ସେଫ୍ଲି ଯିବା ଦରକାର, ସେଇଥିପାଇଁ ତମକୁ ଖୋଜୁଥିଲି। ମାନେ କେତେ କହୁଛନ୍ତି ମ୍ୟାଡାମ, ସେ ତମକୁ ସେଫ୍ଲି ନବ, ତା ପାଖରେ ଲାଇସେନ୍ସ ଅଛି, ଆଉ ଆମ ପାଖରେ ଲାଇସେନ୍ସ ନାହିଁ କି? ତମେ ଜାଣିଛ କେ, ଆମ ଅଟୋରେ କଷ୍ଟମର ମାନଙ୍କୁ ଆମେ ହେଲମେଟ ପିନ୍ଧେଇ ବସେଇବାର। ସେ କଥା ନୁହେଁ ମିଷ୍ଟର, ତମ ଚେହେରା ଦେଖି ତମ ଉପରେ ଭରସା ପାଉନି। ଆସ ଯିବା। ଇଏ ସେ କଷ୍ଟମର କେୟାର ଝିଅ ନା ତ? ହ୍ୟାଲୋ କଷ୍ଟମର କେୟାର, ହଁ ମୁଁ ସଞ୍ଜୟ କହୁଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିସାରିଲିଣି, ଦୋସା ଖାଇଲି ଆଉ ଦୁଇଟା ଇଡ଼ଲି ଖାଇଲି। ସାର୍ ସାର୍ ସରି ସାର୍, କ୍ଷମା କରିବେ, ମୁଁ ଆଉ କିଏ ବୋଲି ଭାବିଲି। ସାର୍ ମୁଁ ଆଜି ସୁଦ୍ଧା ଆପଣଙ୍କୁ ଭଡ଼ା ଦେଇଦେବି, ସରି ସାର୍। ହ୍ୟାଲୋ କଷ୍ଟମର କେୟାର, ମୁଁ ସଞ୍ଜୟ କହୁଛି। ହ୍ୟାଲୋ, ଏଇ ଯୋଉ ରିଙ୍ଗଟା ଆସିଲା ସେଟା ତମ ଫୋନକୁ ନୁହଁ, ମୋ ଫୋନକୁ। ଜାଣିପାରୁନ କି? ସରି, ମୁଁ ଭାବିଲି ମୋ ଫୋନକୁ ଆସିଛି ବୋଲି। ହ୍ୟାଲୋ ଶ୍ରୀୟା, ମୁଁ ଆଜି କଲେଜ ଯାଉନି, ମୋତେ ଜ୍ୱର ହେଇଛି, ମ୍ୟାଲେରିଆ ଟାଇଫଏଡ୍ ସବୁ ମିଶିକି ଜ୍ୱରରେ ମୁଣ୍ଡ ବିନ୍ଧୁଛି। ଜ୍ୱର ହେଇନି ମିଛ କାଇଁ କହୁଛ? ଏମିତି କହିବା କଥା ନୁହେଁ। ସେ କଥା ତମେ ବୁଝିପାରିବନି, ମୋତେ ଗୋଟେ ଅଲଗା ପ୍ରକାର ଜ୍ୱର ହେଇଛି। ଅଲଗା ପ୍ରକାର ଜ୍ୱର ହେଇଥିବ? ମୁଁ ଅଟୋରେ ବସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଟେନସନରେ ଅଛ। କ'ଣ ଆଉ କହିବି ମ୍ୟାଡାମ, ଏ କିଛି ଦିନ ହବ କଷ୍ଟମର କେୟାରରୁ ଗୋଟେ ଝିଅଟେ ପ୍ରତିଦିନ ମୋତେ କଲ୍ କରୁଛି, ମୋ ଭଲ ମନ୍ଦ ବିଷୟରେ ପଚାରୁଛି, ମୁଁ ଖାଇଲି କି ନାହିଁ, ଶୋଇଲି କି ନାହିଁ, ଏଇଟା କଲି କି ନାହିଁ, ସେଇଟା କଲି କି ନାହିଁ, କିନ୍ତୁ କେଜାଣି କହିକି ଆଜି ସିଏ ମୋତେ କଲ୍ କରୁନି। ମତେ ଲାଗୁଛି ସବୁ ଝିଅ ଏମିତିଆ, ହଠାତ୍ କିନା ଆସିବେ, ହଠାତ୍ କିନା ପଳେଇବେ। ମୁଁ କିଛି ବୁଝିପାରିଲିନି, ଆମେ ଏଠି କ'ଣ ପାଇଁ ଆସିଛେ? ତମେ ଗୋଟେ କଥା ଜାଣିଛ, ତମେ ଯୋଉ ଝିଅକୁ ଖୋଜୁଛ ସେ କଷ୍ଟମର କେୟାର ଝିଅ ମୁଁ। ମୋ ସାଙ୍ଗେ ତମେ ଏମିତି କାହିଁ କରୁଛ? ସେ କଥା ମୋତେ ପଚାରନି, କାହିଁକି ନା ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମର ମନେ ଅଛି ନା, ତମ ଅଟୋରେ ଦୁଇ ଜଣ ପୁଅ ଝିଅଙ୍କର ଅଶ୍ଳୀଳ ବ୍ୟବହାର ପାଇଁ ତମେ ସେ ପୁଅକୁ ମାରିଥିଲ, ଆଉ ତାକୁ ମାରିଲା ପରେ ବି ତମେ ତାକୁ ନିଜେ ନେଇ ହସ୍ପିଟାଲ ଯାଇଥିଲ। ସତରେ ସତରେ ସଞ୍ଜୟ, ଏ କଥା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ଗୋଟେ କାରଣ ହେଲା, ଗୋଟେ ଅଜଣା ଅଶୁଣା ପିଲାର ଜୀବନ ବଞ୍ଚାଇବା ପାଇଁ ତମର ହ୍ୟୁମାନିଟି, ରିଏଲି ରିଏଲି ସଞ୍ଜୟ, ସେଦିନ ତମେ ମୋତେ ବହୁତ ଭଲ ଲାଗିଥିଲ। ଆଉ ତୃତୀୟରେ ତମର ଆତ୍ମସମ୍ମାନ ବୋଧ, ସେଦିନ ଆମକୁ ଅଟୋରୁ ଓହ୍ଲେଇବା ସହ ମୁଁ ମୋବାଇଲ ବି ଫେରେଇ ଦେଇଥିଲ। ଏଇସବୁ ଘଟଣା ପରଠୁ ମୁଁ ମୋ ଅଜଣତାରେ ତମର ଅନେକ ନିକଟକୁ ଚାଲି ଆସିଥିଲି। ଯେଉଁଦିନ ମୁଁ ପ୍ରଥମ ତମ ଘରକୁ ଆସିଲି ସେଇଦିନ ବୁଝିଲି ଖୁସି କ'ଣ, ସ୍ନେହ କ'ଣ, ମମତା କ'ଣ, ଆଉ ପରିବାର କାହାକୁ କୁହାଯାଏ। ସେଇଦିନଠୁ ତମେ ମୋ ଜୀବନର ଅଙ୍ଗ ହେଇଗଲ। ମୁଁ ତମକୁ ବହୁତ ଭଲ ପାଏ ସଞ୍ଜୁ, ବହୁତ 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 ଭଲ ପାଏ।
ଆଉ ଏଇ କଥା କହିବା ପାଇଁ ମୁଁ ତୁମକୁ ଏଠିକି ଡାକି ଆଣିଛି। ତମେ ଜାଣିଛ ମୁଁ କିଏ, କାହା ଝିଅ? ତମେ ଜାଣିନଥିବ, ମହାଦେବ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ, ମୋ ବାପା ମହାଦେବ ପାଇକରାୟ। ମୁଁ ଏ ଦୁନିଆରେ ଗୋଟେ ଅନାଥ ପିଲା ଭଳି ବଞ୍ଚି ଆସିଛି, ଆଉ ଯେଉଁଦିନ ପ୍ରଥମ ଥର ତୁମ ଘରକୁ ଆସିଲି ସେଦିନ ବୁଝିପାରିଲି ଘରକୁ ବସା କାହିଁକି କୁହାଯାଏ। ହଁ ସଞ୍ଜୟ, ମୋର ବହୁତ ଇଚ୍ଛା ସେଇ ଛୋଟିଆ ବସାର ଚଢ଼େଇଟି ହୋଇ ସବୁଦିନ ପାଇଁ ରହିବି, ତୁମ ପରିବାର ଭିତରେ ଜଣେ ହିଁ ରହିବି। କୁହ ସଞ୍ଜୟ, ମୋତେ କ'ଣ ସେ ସୁଯୋଗ ଦେବନି?